पहाड़ घेरा घन जंगल सांग को झरणार कुलुकुलु नाद सबुबेले सहरर अशांत परिवेश को देखुथिबा ए आखि जेबे एठी पहुंचे बे शांत अनुभव करे मन प्रकृतिर गर्भरे हजि जाए। प्राकृतिक सौंदर्य भरा एही स्थानटी हेउछि नयागढ़ जिला रणपुर ब्लॉक रो प्रमुख पर्यटन क्षेत्र मां आसुरी कुमारी पीठ। हेले एठारे एबे अनेक समस्या मुंडो टेकिछि। ब्रजकोट गां निकटरे थिबा एही पीठरे पर्यटकंक पई शौचालय की यात्री निवास नाही। एपरिकी पीठरे पानीय जल की विद्युत सेवा न थिबारु स्थानीय लोके एवं पर्यटक असंतोष प्रकाश करिछंती। सुरुगा आम देखलु जे सुरुगा किछि बजेट किछि भी भलो नाही, सिस्टम भी भलो नाही। एपटे एडी काम एडी करले जानते राजनीति बसिक बर्तमान सुरुगा नष्ट हो गलाई। बर्तमान आम चाहते डेभलप करने घर द्वार जो ये फाटिके पड़े बर्तमान आउ किछि अवस्था नाही घर द्वार। इटि पानी व्यवस्था नाही कि रहिबार व्यवस्था नाही। इटि मानते जात्री जो लोक आसुछन्ति ठीक रे बुलिक जाई पारुनाहन्ति। असुर कुमारी आमर पिकनिक स्पॉटटा ଏଠି ଲୋକ ଘର ଦ୍ୱାର ବି ନାହିଁ। ଘର ଯେଉଁ ହେଇଛି ଆଁ କରି ଫାଟିଲାଣି, ମାନେ କବାଟ ଫାଟ କି ଘର କିଛି ଲାଗୁନି। ପାଣି ସୁବିଧା ବି ଏଠି ନାହିଁ, ଲାଇନ୍ ସୁବିଧା ବି ଠିକ ନାହିଁ। ଲୋକ ଆସିଲେ ବହୁତ ହଇରାଣ ହୁଅନ୍ତି। 2016ରେ ତତ୍କାଳୀନ ବିଧାୟକ ପୀଠର ବିକାଶ ଲାଗି ପଦକ୍ଷେପ ନେଇଥିଲେ। ଯାତ୍ରୀ ନିବାସ ଲାଗି 16,50,000 ଟଙ୍କା ମଞ୍ଜୁର କରାଇଥିଲେ। ପରେ ପୁରୀ ସାଂସଦଙ୍କ ପାଣ୍ଠିରୁ ଆଉ 10,00,000 ଟଙ୍କା ମଞ୍ଜୁର ହେବା ସହ ନିର୍ମାଣ ଦାୟିତ୍ୱ ରଣପୁର ବ୍ଲକକୁ ଦିଆଯାଇଥିଲା। ଏ ଭିତରେ 6 ବର୍ଷ ବିତି ଯାଇଥିଲେ ସୁଦ୍ଧା ଯାତ୍ରୀ ନିବାସର ନିର୍ମାଣ କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ସେପଟେ ବ୍ୟୟ ଅଟକଳ ବଢ଼ୁଥିବାରୁ ବ୍ଲକ ପ୍ରଶାସନକୁ ଦାୟୀ କରିଛନ୍ତି ପୀଠର ଟ୍ରଷ୍ଟି। ଅନ୍ୟପଟେ ପୀଠକୁ ଯାଇଥିବା ରାସ୍ତା ବାବଦକୁ 45,00,000 ଟଙ୍କା ଖର୍ଚ୍ଚ ହୋଇଥିଲା। ରାସ୍ତା ହେବାର କିଛି ମାସ ନ ହେଉଣୁ ରାସ୍ତା ଫାଟି ଆଁ କଲାଣି। ଆଉ ଏଠି ଅସୁବିଧା ହେଉଛି, ରଣପୁର ଅଞ୍ଚଳର ଇଏ ହେଉଛି ଗୋଟେ ଦର୍ଶନୀୟ ସ୍ଥାନ। ଆଉ ପ୍ରତ୍ୟେକ ଦିନ 500ରୁ 1,000 ପର୍ଯ୍ୟବେକ୍ଷକ ଆସନ୍ତି। ଏଠି ପାନୀୟ ଜଳ ସୁବିଧା ନାହିଁ, ଇଲେକ୍ଟ୍ରିର ସୁବିଧା ଥିଲେ ମଧ୍ୟ ସେତେ କାର୍ଯ୍ୟକାରୀ ହେଉନାହିଁ। ତାପରେ ଯେଉଁ ଆମର କଲ୍ୟାଣ ମଣ୍ଡପଟେ ହେଇଛି 2016 ମସିହାରୁ ହେଲାଣି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହୋଇପାରୁନି। ଏହା ମୁଁ କହିବି ଯେ ପ୍ରଶାସନର ଅପରଗତା, ବ୍ଲକ ପ୍ରଶାସନ ଦାୟୀ ଏଥିପାଇଁ। ତେଣୁ କାମଟି ଦେଲେ ମଧ୍ୟ କାମଟି ବର୍ତ୍ତମାନ ସୁଚାରୁ ରୂପେ ତୁଲେଇ ହୋଇପାରୁନାହିଁ। ସରକାର ଯଦି ଦୃଷ୍ଟି ଦିଅନ୍ତି ୟାକୁ ନେଇକି ଯଦି ଆମର ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ମିଳନ୍ତା ତାହେଲେ ଏହାର ଉନ୍ନତିକରଣ ହୋଇପାରନ୍ତା। କିଛି ପାର୍କ କରାଯାଉ, ଜାଗାଟା କିଛି ଉନ୍ନତ କରାଯାଉ, ଲାଇନ୍ ବି ଠିକ୍ କରାଯାଉ, ଲାଇନ୍ ବ୍ୟବସ୍ଥା ଠିକ୍ ରହୁନି। ତେଣୁ ଆମକୁ ଏସବୁ ବ୍ୟବସ୍ଥା କରାଯାଉ, ଏତିକି ଆମର ଅନୁରୋଧ। ଆମର ଯେଉଁ ଅଶୋକ କୁମାରୀ ପୀଠରେ ଯେଉଁ ଯାତ୍ରୀ ନିବାସ ରହିଛି ତା'ର କାର୍ଯ୍ୟଟି ଆମର ବ୍ଲକ ତରଫରୁ କରାଯାଉଛି। ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ଏ ବିଷୟରେ ପଦକ୍ଷେପ ନେବୁ, ଆଉ ତାକୁ କେମିତି ଶୀଘ୍ର ଶେଷ କରିବୁ ସେ ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସରକାର ଜିଲ୍ଲା ପ୍ରଶାସନର ଏପରି ଅପାରଗତାର ହିସାବ କିତାବ କରି କଡ଼ା ପଦକ୍ଷେପ ନେବା ସହ ନିର୍ମାଣ କାମର ଅଗ୍ରଗତି କେବେ କରାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ରଣପୁରରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।